ଖେଳ ଖେଳିବା ଦ୍ୱାରା ନିଜ ନିଜ ଭିତରେ ତଥା ଗାଁ ଗାଁ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଥାଏ। ନିଜ ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆଜି ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ପଞ୍ଚାୟତ ଗିରିପଡ଼ା ଓମ୍ ଶାନ୍ତି କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆନୁଷ୍ଠାନିକ ଭାବେ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେଶ୍ ଜଣାଶୁଣା ଯୁବ ଫାଷ୍ଟ ବୋଲର, ସମସ୍ତଙ୍କ ପ୍ରିୟ ବିଟ୍ଟୁ ଭାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଞ୍ଚଳର ବେଶ୍ ଜଣାଶୁଣା, ସମସ୍ତଙ୍କର ପ୍ରିୟ ସାମାଜିକ କର୍ମୀ ଶ୍ରୀ ବ୍ରହ୍ମା ପାଣିଗ୍ରାହୀ ତଥା ଶ୍ରୀ ପ୍ରଶାନ୍ତ ଭଇସାଲ ଓ ଶ୍ରୀ ରାଜେନ୍ଦ୍ର କିଷାନ ସାମିଲ ହୋଇ ଖେଳାଳିମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ ଖେଳ ପଡ଼ିଆର ଉନ୍ନତି କରିବା ପାଇଁ ସଦା ଚେଷ୍ଟିତ ରହିବୁ, କ୍ଲବର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା କରିଥିଲେ। ଓମ୍ ଶାନ୍ତି କ୍ଲବର ବରିଷ୍ଠ କର୍ମକର୍ତ୍ତାଙ୍କ ସୂଚନା ଅନୁସାରେ, ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 40ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳଟି କିଞ୍ଜିରିକେଲା ଓ ଜାଙ୍ଗଲି ଦଳ ମଧ୍ୟରେ ଅନୁଷ୍ଠିତ ହୋଇ କିଞ୍ଜିରିକେଲା ଦଳକୁ 5-4 ଗୋଲରେ ହରାଇ ଜାଙ୍ଗଲି ଦଳ ବାଜିମାରି ନେଇଥିଲା। ମୁଖ୍ୟ ଅତିଥି ବାଜିମାରି ନେଇଥିବା ଚାମ୍ପିୟନ ଜାଙ୍ଗଲି ଦଳକୁ 30 କେଜି କୁକୁଡ଼ା ପ୍ରଦାନ କରିଥିଲେ। ସେହିପରି ଉପବିଜେତା ଦଳକୁ 20 କେଜି ଓ ତୃତୀୟ ଓ ଚତୁର୍ଥ ଦଳକୁ 10-10 କେଜି କରି କୁକୁଡ଼ା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି, କ୍ଲବର ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବା ପଡ଼ିଆରେ ପରିଲକ୍ଷିତ। ଆମକୁ ବହୁତ ଭଲ ଲାଗୁଛି। ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗିରିପଡ଼ା ଶାନ୍ତି କ୍ଲବ ତରଫରୁ ଏଇଟା 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ପୁଣି କୁକୁଡ଼ା ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସେଥିଲାଗି ବହୁତ ଖୁସି ଲାଗୁଛି। ସବୁ ଗାଁରୁ ପିଲାମାନେ ଆସିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଦୟାକରି ଖେଳ ହେଉଛି। ପବ୍ଲିକ ମାନେ ଫିଲ୍ଡ ଭିତରେ ପଶନ୍ତୁ ନାହିଁ। ତେଣୁ ଆମେ ବହୁତ ଖୁସି ଅଛୁ। ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।